ମକର ସଂକ୍ରାନ୍ତିରେ ବାସ୍ ଏହି ଜିନିଷ ଦାନ କଲେ ମିଳିବ ସୂର୍ଯ୍ୟ ଶନିଙ୍କ କୃପା। ବର୍ଷଯାକ ଧନ ଗ୍ରହଦୋଷ ରୋଗରୁ ମୁକ୍ତି। ମକର ସଂକ୍ରାନ୍ତି ପର୍ବର ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। ଗ୍ରହର ରାଜା ସୂର୍ଯ୍ୟ ଦେବତା ଶନିଙ୍କ ରାଶି ମକର ରାଶିରେ ପ୍ରବେଶ କଲେ ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ସଂକ୍ରାନ୍ତି ଅବସରରେ ଲୋକେ ନଦୀରେ ସ୍ନାନ ସହ ଦାନ ମଧ୍ୟ କରନ୍ତି। ଏହି ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଦୁଇଟି ଜିନିଷ ଦାନ କରିବା ଦ୍ୱାରା ସୂର୍ଯ୍ୟ ଓ ଶନିଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହେବ। ବର୍ଷଯାକ ମା ଲକ୍ଷ୍ମୀଙ୍କ କୃପା ସହ ଧନର ଅଭାବ ଆଦୌ ହେବ ନାହିଁ। ଗୁଡ଼ ମକର ସଂକ୍ରାନ୍ତି ଦିନ ସକାଳେ ସ୍ନାନ କରିବା ପରେ ସ୍ୱଚ୍ଛ ପୋଷାକ ପିନ୍ଧନ୍ତୁ। ଏହାପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ସୂର୍ଯ୍ୟକୁ ସ୍ମରଣ କରି ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ବିଶେଷ କୃପା ମିଳିବା ସହ ଶରୀର ଆରୋଗ୍ୟ ରହିଥାଏ। କଳା ରାଶି ଗୁଡ଼ ସହ କଳା ରାଶି ମଧ୍ୟ ଦାନ କରିପାରିବେ। କଳା ରାଶି ଦାନ କରିବା ଦ୍ୱାରା ଶନିଦେବ ଶାନ୍ତ ସହ ପ୍ରସନ୍ନ ହୋଇଥାନ୍ତି। ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। କାହିଁକି କରିବେ ଗୁଡ଼ ଆଉ କଳା ରାଶି ଦାନ? ମାନ୍ୟତା ଅନୁସାରେ ସୂର୍ଯ୍ୟଦେବ ପ୍ରଥମ ଥର ଶନିଦେବଙ୍କ ଘରକୁ ଆସିବା ପରେ ସେ ନିଜ ପିତାଙ୍କୁ କଳା ରାଶି ଅର୍ପଣ କରିଥିଲେ। ଏଥିରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥିଲେ। ତେଣୁ ଏହି କାରଣରୁ ମକର ସଂକ୍ରାନ୍ତିରେ କଳା ରାଶି ଦାନ କଲେ ଅତ୍ୟନ୍ତ ଶୁଭଫଳ ମିଳିବା ସହ ଜୀବନରେ ଥିବା କଷ୍ଟ ଦୂର ହୋଇଥାଏ। ସୂର୍ଯ୍ୟ ଓ ଶନିଦେବଙ୍କ ଆଶୀର୍ବାଦ ମିଳିଥାଏ। ମକର ସଂକ୍ରାନ୍ତି ଅବସରରେ ସ୍ନାନ ପରେ ଅନ୍ନ ଗୁଡ଼ କଳା ରାଶି ଗୁଡ଼ ପୋଷାକ ଆଦି ଦାନ କରିବା ଉଚିତ। ଲୋକେ ଏହି ଦିନ ଖେଚୁଡ଼ି ବିରି ଡାଲି ପନିପରିବା ଦାନ ମଧ୍ୟ କରନ୍ତି। ଏହାଦ୍ୱାରା ଜାତକରେ ଥିବା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ପୂର୍ବପୁରୁଷଙ୍କୁ ସ୍ମରଣ କରି ଦାନ କଲେ ପୂର୍ବପୁରୁଷ ମଧ୍ୟ ଖୁସି ଓ ସନ୍ତୁଷ୍ଟ ହୋଇଥାନ୍ତି।